ରାଜ୍ୟରେ ଥମୁନି ହାତୀ ଆତଙ୍କ, ଦନ୍ତା ଆତଙ୍କରେ ଆତଙ୍କିତ ହାଟଡ଼ିଓ ବ୍ଲକବାସୀ। ଗାଁରେ ପଶୁଛି, ଘରଦ୍ୱାର ଭାଙ୍ଗୁଛି, ଜୀବନ ମଧ୍ୟ ନେଉଛି। ପୁଣି କେନ୍ଦୁଝର ଜିଲ୍ଲାରେ ହାତୀ ଆତଙ୍କ, ଗତକାଲି ସକାଳୁ ସକାଳୁ ହାଟଡ଼ିଓ ବ୍ଲକର ବିଭିନ୍ନ ଗାଁରେ ପଶି ଆତଙ୍କ ରଚିଛନ୍ତି ଗୋଠଛଡ଼ା ଦନ୍ତା। ଘରଦ୍ୱାର ଭାଙ୍ଗିବା ସହ ଏକର ଏକର ଫସଲ ନଷ୍ଟ କରିସାରିବା ପରେ ଏବେ ଭଦ୍ରକ ଜିଲ୍ଲାକୁ ପ୍ରବେଶ କରିଛନ୍ତି। ଗାଁର ସମସ୍ତ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ତାଟି କବାଟ ପଡ଼ିଯାଇଛି। ହାତୀ ଘରଦ୍ୱାର ଭାଙ୍ଗିଥିବା ମଧ୍ୟ ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶି ଆସିଥିବା କୁହାଯାଉଛି। ସେପଟେ କ୍ଷତି ସହିତ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଉ ବୋଲି ହଦଗଡ଼ ରେଞ୍ଜର କହିଛନ୍ତି। ନା ଆମର ଟ୍ରାକିଂ ଚାଲିଛି, ଷ୍ଟାଫ୍ ମାନେ ହାତୀ ପଛରେ ଅଛନ୍ତି। ଆମ ଷ୍ଟାଫ୍ ଆମର କେଉଁଝର ୱାଇଲ୍ଡ ଲାଇଫ୍ ଡିଭିଜନ୍, ଆନନ୍ଦପୁର ଷ୍ଟାଫ୍ ଆଉ ଭଦ୍ରକ ଷ୍ଟାଫ୍ ବି ମିଳିତ ହାତୀ ଟ୍ରାକିଂ ଚାଲିଛି। ତାଙ୍କୁ ଆମେ ଜଙ୍ଗଲ ଆଡ଼କୁ ଘୋଡ଼ିବା ବନ୍ଦୋବସ୍ତ କରୁଛୁ। ଏଇଟା ଗତକାଲି ରାତି 8:30 ପାଖାପାଖି ଜଙ୍ଗଲରୁ ବାହାରି ଆସିକିନା ଏପଟକୁ ପଳାଇ ଆସିଛି। ଗୁରୁବାର ସକାଳୁ ସକାଳୁ କେଉଁଝର ଆନନ୍ଦପୁର ଉପକଣ୍ଠ ହଦଗଡ଼ ହସ୍ତୀ ଅଭୟାରଣ୍ୟରୁ ଏକ ହାତୀ ପ୍ରଥମେ ବାହାରି ଆସିଥିଲା। ହାଟଡ଼ିଓ ବ୍ଲକ କଳିଙ୍ଗା ପରେ ଅଁରା ସାରଳା ଗାଁରେ ପହଞ୍ଚି ଦିନ ଦୁଇ ଉପରେ ହାତୀ ପଶି ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ପରେ ସନ୍ଧ୍ୟାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ସୋଲପରାରେ ପ୍ରବେଶ କରିଥିଲା। ବନ୍ୟ ବିଭାଗରୁ ଯେଉଁମାନେ ଆସିଥିଲେ ବନ୍ୟ କର୍ମଚାରୀ ସବୁ, ସେମାନେ ଦେଖିଲେ ଯେ ଯେତେବେଳେ କେଉଁଝର ଡିଷ୍ଟ୍ରିକ୍ଟ ନା ସେପଟ ବନ୍ତ ବ୍ଲକ ଆଉ କେଉଁଝର ଡିଷ୍ଟ୍ରିକ୍ଟ ପାର ହେଇଗଲା, ଏପଟକୁ ଭଦ୍ରକ ଡିଷ୍ଟ୍ରିକ୍ଟ ଆଉ ଭଣ୍ଡାରୀପୁର ବ୍ଲକ ହେଲା, ସେମାନେ ଆଉ କେହି ରହିଲେନି, ପଳେଇଗଲେ। ସେମାନେ କହିଲେ ଆମର ଆଉ ସେ ଏରିଆକୁ ନୁହେଁ, ତେଣୁକରି ଆମେ ଆଉ ସେପଟକୁ ଯିବୁନୁ। ସେ ପଳେଇ ଯାଇଛନ୍ତି, ବର୍ତ୍ତମାନ ବନ୍ୟ ବିଭାଗ କେହି ନାହାନ୍ତି। ହାତୀ ତ ବିଲ ବାଡ଼ି ଘର କିଛି ଭାଙ୍ଗିଲାଣି। ବର୍ତ୍ତମାନ ଆମେ ଯେଉଁ ଠିଆ ହେଇଛନ୍ତି ଆମ ପଛପଟ ଘର ଭିତରେ ଥିଲା, ଏବଂ ସେ ବାଡ଼ି ଫାଡ଼ି ସବୁ ଭାଙ୍ଗିଛି। ଭାଙ୍ଗିକି ଆପଣ ଏଇ ଦେଖନ୍ତୁ ସାମ୍ନାରେ ଏଇ ହାତୀଟା ଆସୁଛି ଆମ ପାଖାପାଖି, ପୁଣି ହେଲାଣି। ତାର ମୁଭମେଣ୍ଟ କ'ଣ କେତେବେଳେ ରହୁଛି କେହି କହିପାରିବେ ନାହିଁ। ଗାଁରେ ପଶି ଅମଳ ଫସଲ ମଧ୍ୟ ନଷ୍ଟ କରିବାରେ ଲାଗିଛି ଦନ୍ତା। ଅମଳ ଫସଲ ନଷ୍ଟ ହେଉଥିବାରୁ ଗାଁ ଲୋକମାନେ ମିଶି ହାତୀ ଘୋଡ଼େଇବାରେ ଲାଗିଛନ୍ତି। ସେପଟେ ଖବର ପାଇ ହଡ଼ଗଡ଼ ଏବଂ ଭଦ୍ରକ ଏବଂ ଧାମନଗର ଜଙ୍ଗଲ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ହାତୀ ଘୋଡ଼େଇବାକୁ ଉଦ୍ୟମ ଜାରି ରଖିଥିବା ବେଳେ ପୋଲିସ ଲୋକମାନଙ୍କୁ ସଚେତନ କରୁଛି। ଆମ ଗାଁକୁ ହାତୀ ଆସିଛି, ଆମେ ରହିପାରୁନୁ, ଲାଇନ ନାହିଁ, ଲୋକ ବହୁତ ଅସୁବିଧାରେ ଅଛନ୍ତି, କେହି ଘରୁ ବାହାରି ପାରୁନୁ କି କିଛି କରିପାରୁନୁ, କି ଛୁଆ ପିଲା ସବୁ ଭୟ ଭିତରେ ସବୁ ଘରେ ପଶିଛନ୍ତି। ବର୍ତ୍ତମାନ ତ ଲୋକ ସବୁ ମାନେ ହାୱା ହେଉଛନ୍ତି, କେମିତି କ'ଣ କରିବେ ବୋଲି କାହା ମୁଣ୍ଡରେ କିଛି ବୁଦ୍ଧି ପଶୁନି। କ'ଣ କରିବେ, ଧାନ ବିଲ ସବୁ ନଷ୍ଟ କରିଦେଲେଣି, ସବୁ ଲୋକମାନେ ଭାରି ମାନେ ଇଏ ହେଇଗଲେଣି। ଆଉ ଯାହା ହେଲେ ସୁବିଧା କରନ୍ତୁ, ହାତୀ କେମିତି ଯିବ କ'ଣ କରିବ ତା ଉପାୟ ଆପଣ କରନ୍ତୁ ଆଉ। ଗାଁରେ ହାତୀ ପଶି ଯାଉଥିବାରୁ ଗାଁ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଦେଖିବାକୁ ବାକି ରହିଲା ହାତୀ ପଲ ଗୋଡ଼େଇବାରେ ବନ ବିଭାଗ କେତେ ସଫଳତା ପାଉଛି। ଭଣ୍ଡାରୀ ପୋଖରୀ ସତ୍ୟଜିତ ନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।